ଧରେନ୍ଦ୍ର ପ୍ରଧାନ ଛାତ୍ର ବୋଲି ମୋତେ ମାନେ ବଡ଼ ଭାଇ ବୋଲି। ଆମେ ଯେତେ ପ୍ରୋଗ୍ରାମ ଲିଙ୍ଗରାଜ ମନ୍ଦିର ପାଇ କରିଛୁ, ନବୀନ ବାବୁଙ୍କୁ ନେଉଛୁ, ଧର୍ମେନ୍ଦ୍ରଙ୍କୁ ନେଉଛୁ, ସବୁ ଦଳ ମୋତେ ନିର୍ବିଶେଷରେ। ଏ ବିନ୍ଦୁସାଗର କଥା ବାରମ୍ବାର ମୁଁ ତାଙ୍କୁ କହିଛି, ଆଏ ଏଇନା ତୁମେ ଅଛ, ବଢ଼ିଆ କାମ କରୁଛ, ଏଇଠି କହିଲ ନାଲକୋ ମଡର୍ଣ୍ଣାଇଜ୍ ହେବ, 30,000 କୋଟି ଘୋଷଣା କରିଗଲାଣି, ଧନ୍ୟବାଦ ଧର୍ମେନ୍ଦ୍ର ପ୍ରଧାନ। ତୁମେ ଏଇନା ଆମର ତାଳଚେର କାରଖାନା ଷ୍ଟାର୍ଟ କରିଦେଲଣି, ସାର କାରଖାନା, ଧନ୍ୟବାଦ। ପାରାଦ୍ୱୀପ ମଡର୍ଣ୍ଣାଇଜ୍ କଲ, ଆରେ ଆରି 1.5-2 ହଜାର କୋଟି ଟଙ୍କା ଆଣିଛୁ, 3,000 କୋଟି, ୱେଲକମ୍, ଧନ୍ୟବାଦ। ସେମିତି ମହିଳାଙ୍କ ପାଇଁ କାମ କରୁଛନ୍ତି, ଧନ୍ୟବାଦ। ଆଉ ବିନ୍ଦୁସାର ପାଇଁ ସେ ଆମ ଅନୁରୋଧ ରକ୍ଷା କରି ଗୁଡ଼ିଏ ଆପଣଙ୍କୁ କାଲି ନେଇଥିଲେ, ସାଇଣ୍ଟିଷ୍ଟକୁ ନେଇଥିଲେ, ଅଏଲ୍ କମ୍ପାନୀର GM ଫିଏମ୍ ସମସ୍ତଙ୍କୁ ନେଇଥିଲେ, ଗୁଡ଼ିଏ ପଇସା ଆସିବ, ବିନ୍ଦୁସାଗର କାମ ହେବ। ଇଏ ବିନ୍ଦୁସାର ବିଷୟରେ କ'ଣ ଜାଣିଥିବ? 77 ମସିହାରେ ନୀଳମଣି ରାଉତରାୟଙ୍କୁ ଧରି ମୁଁ MLA ହିସାବରେ ବିନ୍ଦୁସାଗର ଶୁଖେଇଥିଲୁ, ସବୁ ମାଟି ବାହାରି ଯାଇଥିଲା। 81 ମସିହାରେ ଜାନକୀ ପଟ୍ଟନାୟକଙ୍କୁ ଧରି ବିନ୍ଦୁସାଗର ଶୁଖେଇଥିଲୁ, ସବୁ ବାହାରି ଯାଇଥିଲା। ଜଗମୋହନଙ୍କୁ ଧରି 5 କୋଟି ଆଣିଛୁ, ସେ ପଥର ବସିଛି ବିନ୍ଦୁସାଗରରେ। ନବୀନ ପଟ୍ଟନାୟକ 21 ବର୍ଷ ଭିତରେ 2ଟା ଲାଇଟ୍ ଲଗେଇଛି, କରିଛି କ'ଣ ସେଠି? ତେଣୁ ଏଗୁଡ଼ା ଖାଲି ଭୁଆ ବାଣ। ଏଇ ଧଉଳି ପାହାଡ଼କୁ ଜଗମୋହନଙ୍କୁ ଧରି 5 କୋଟି ଆଣିଥିଲୁ, ବାଉଣ୍ଡ୍ରୀ କରିଛୁ, ଗଛ ଲଗେଇଛୁ। ଖଣ୍ଡଗିରି ଉଦୟଗିରି 5 କୋଟି ଆଣିଥିଲୁ, କରିଛୁ। ତେଣୁ ଆମେ ଲୋକଙ୍କ କାମ କରିଚାଲୁ, ଆମର ଧୂଆଁ ବାଣ ନାହିଁ। ଲୋକଙ୍କର କେମିତି ଉପକାର ହେବ, ଧଉଳିର ମାନେ ମର୍ଯ୍ୟାଦା ବଢ଼ିବ, ଟୁରିଷ୍ଟ ସ୍ପଟ୍ ଡେଭଲପ୍ କରିବ, ଖଣ୍ଡଗିରି ଉଦୟଗିରି ହେବ, ବିନ୍ଦୁସାଗର ହେବ, ଆମେ କାମରେ ଥାଉ। ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ, ସେ କାଲି 20-70 ଲକ୍ଷ ଦେଇଛି, ଆଉ ଟଙ୍କା ବ୍ୟବସ୍ଥା କରୁଛି ତା'ର ରିମଡର୍ଣ୍ଣାଇଜ୍ ପାଇଁ।